ବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ଗପ, ବାଘ ଅଛି। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ବାଘ ଅଛି। ଜଙ୍ଗଲରେ ଆଉ ବାଘ ନାହାନ୍ତି। ସବୁ ମରି ପଦା ହୋଇଗଲେଣି କେବେଠୁ, ଜେଜେ ବୁଢ଼ାଠୁ ଶୁଣିଥିଲା ଫୁଲ। ଜେଜେ ବୁଢ଼ାର କଥାକୁ କେବେ ବି ମିଛ ମଣେନି ସେ। ହେଲେ ସେଦିନ ପ୍ରଥମ ଥର ପାଇଁ ଜେଜେ ବୁଢ଼ାର କଥା ମିଛ ଲାଗିଲା ଫୁଲକୁ। ମୁହଁ ସଞ୍ଜବେଳଟାରେ ଶୌଚ ସାରି ଫେରୁଥିବା ବେଳେ ହଠାତ୍ ଚାରି ପାଞ୍ଚଟା ବାଘ ଝପଟି ଆସି କାବୁ କରିନେଲେ ତାକୁ। ଜେଜେ ବୁଢ଼ା ତ କହୁଥିଲା ଆଉ ବାଘ ନାହାନ୍ତି ଗାଁ ଜଙ୍ଗଲରେ। ହେଲେ ଏମାନେ କିଏ? ତା ନରମ କଅଁଳ ଦେହକୁ ଖାଇବା ପାଇଁ ଏମାନଙ୍କ ଭିତରେ ଏତେ କ୍ଷୁଧା କାହିଁକି? ଅଧିକ କିଛି ବୁଝିବା ପୂର୍ବରୁ ଫୁଲର କଅଁଳ ଦେହ ଆହାର ହୋଇସାରିଥିଲା ବାଘମାନଙ୍କର। ତଳେ ପଡ଼ିଥିବା ବେଳେ ଫୁଲକୁ କେବଳ ଶୁଭୁଥିଲା କିଛି ହିନ୍ଦୀ କଥାବାର୍ତ୍ତା ଓ ହାଲକା ଜହ୍ନ ଆଲୁଅରେ ଚକଚକ୍ କରି ଦିଶୁଥିଲା ଗୋଟେ ଲୁହା ଯନ୍ତ୍ର, ଯାହା ନାଁ ବନ୍ଧୁକ। ସେଇ ଯନ୍ତ୍ରଟା ତା ମୁଣ୍ଡରେ ଲାଗିଥିବା ବେଳେ ଆଉ ଜଣେ ଅଜଗର ପରି ଗୁଡ଼େଇ ହୋଇଥିଲା ତା ଦେହରେ। ସେତିକି ବେଳେ ଫୁଲ ହାତରେ ବାଜିଥିଲା ଗୋଟେ ପଥର। ଫୁଲ ଭାବୁଥିଲା ପଥରଟିକୁ ଉଠାଇ ମାରିବାକୁ ସେଇ ବାଘର ମୁଣ୍ଡରେ। ହେଲେ ସେମାନେ ଚାରିଗୋଡ଼ିଆ ବାଘ ହୋଇଥିଲେ ତ। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କ ହାତରେ ଥିଲା ବନ୍ଧୁକ। ଫୁଲକୁ ଭୋଜି କରି ସାରିବା ପରେ ସେମାନେ ଖେଦି ଯାଇଥିଲେ ବିଜୁଳି ଆଲୁଅ ଜଳୁଥିବା ସେଇ କ୍ୟାମ୍ପ ଦିଗରେ। ଭୀଷଣ ଯନ୍ତ୍ରଣାରେ ଶିହରି ଉଠୁଥିଲା ଫୁଲର କୋମଳ ଦେହ। ସାରା ଶରୀର ତାର ବହନ କରୁଥିଲା ନଖଦାନ୍ତର ଚିହ୍ନ। କୌଣସି ମତେ ନିଜକୁ ଗୋଟେଇ ଗାଟେଇ ଘରକୁ ଫେରିଥିଲା ଫୁଲ। ଭାବିଥିଲା ଏତିକିରେ ସରିଗଲା ତାର ଯନ୍ତ୍ରଣା। ହେଲେ ଶାରୀରିକ ଯନ୍ତ୍ରଣାର ସିନା ଅନ୍ତ ହୋଇଥିଲା, କିନ୍ତୁ ବାଘଙ୍କ ଖାଦ୍ୟ ହେବା ପରେ ଅସଲ ଯନ୍ତ୍ରଣା ଅପେକ୍ଷା କରିଥିଲା ଫୁଲ ପାଇଁ। ଫୁଲ ଦଳି ମକଚି ହୋଇଯାଇଥିବା କଥା ଜଙ୍ଗଲରେ ନିଆଁ ପରି ଖେଳିଗଲା ଚାରିଆଡ଼େ। ପୁଲିସ ଆସିଲା, ତଦନ୍ତ ଆରମ୍ଭ କଲା। ଯେତେକ ଅଜବ କଥା ସବୁ ପଚାରିଲା ଫୁଲକୁ, ଯେଉଁ କଥା କେବେ ବି ଅନୁଭବି ନଥିଲା ଫୁଲ। ଓଫ୍, କେତେ ମୁନିଆ ସେ ପ୍ରଶ୍ନ ସବୁ। ଯେତିକି କଷ୍ଟ ହୋଇନଥିଲା ସେଦିନ ବାଘଙ୍କ ନଖ, ଦାନ୍ତ ଓ ପୌରୁଷତ୍ୱର ଆକ୍ରମଣରେ, ତାହାଠାରୁ ଅଧିକ ଯନ୍ତ୍ରଣା ହୋଇଥିଲା ଏ ସରକାରୀ ତଦନ୍ତରେ। କେବଳ ପୁଲିସ ବାବୁ ନୁହନ୍ତି, ଆହୁରି କେତେଜଣ ବି ଆସିଲେ ଫୁଲ ପାଖକୁ, ପଚାରିଲେ ସେମିତି ସବୁ ଅଜବ ପ୍ରଶ୍ନ। ଯେଉଁମାନଙ୍କ ପାଖରେ ଛିଡ଼ା ହେବାକୁ ଲାଜ ଲାଗୁଥିଲା ଫୁଲକୁ, ସେମାନେ ପ୍ରଶ୍ନ କରୁଥିଲେ ତା ଉଲଗ୍ନ ଦେହ ବିଷୟରେ। ଛି, ଯନ୍ତ୍ରଣାରେ ସାଙ୍କୁଡ଼ି ଯାଉଥିଲା ଫୁଲ। କେବଳ ଅନ୍ଧାରରେ ରାମ୍ପି ବିଦାରି ପକାଇଥିବା ଚାରି ପାଞ୍ଚଟା ବାଘ ନୁହନ୍ତି, ଦିନର ଆଲୁଅରେ ବି ଆହୁରି ଅନେକ ବାଘଙ୍କୁ ଭେଟିଲା ଫୁଲ। ସେମାନେ ତ ବନ୍ଧୁକ ଦେଖାଇ ଶିକାର କରିଥିଲେ, ହେଲେ ଏମାନେ ଶିକାର କରୁଥିଲେ ଆଖିରେ, କଥାରେ, କଟାକ୍ଷରେ। ଜେଜେ ବୁଢ଼ାର ବାଘ ନଥିବା କଥାକୁ ଆହୁରି ମିଛ ଭାବୁଥିଲା ଫୁଲ। ଏତିକିରେ ସରିଲା ନାହିଁ ଫୁଲର ଯନ୍ତ୍ରଣା। ପୁଲିସ ବାବୁମାନେ କହିଲେ ଫୁଲ ଥିଲା ନଷ୍ଟ ଚରିତ୍ର। ସେ ଜାଣିଶୁଣି ନିଜକୁ ମକଚି ଦେଇଛି କାହା ପାଖରେ। ମିଛରେ ଦୋଷ ଦେଉଛି ଯବାନକୁ। ତା ନିଜର ଆତାପୁଅ ଭାଇକୁ ବି ପୁଲିସମାନେ ଟାଣିଲେ ସେ ଘଟଣାକୁ। ପୁଲିସ ବାବୁ ଓ ତଦନ୍ତ କରୁଥିବା ଆହୁରି ଅନେକ କ୍ଷମତାଧାରୀ ଲୋକମାନେ ବାରମ୍ବାର ଅପମାନିତ କରି ଦଳି ମକଚି ପକାଉଥିଲେ ଫୁଲକୁ। ସେଦିନ ସଞ୍ଜବେଳେ ଦିଗୋଡ଼ିଆ ବାଘଙ୍କ କବଳରୁ ମୁକୁଳିବା ପରେ ଫୁଲର କଅଁଳିଆ ଦେହ ଥରଟିଏ ସ୍ୱସ୍ତିରେ ନିଶ୍ୱାସ ମାରି ଭାବିଥିଲା, ଯାହା ହେଉ ମୁକ୍ତି ମିଳିଲା ସେମାନଙ୍କ ଅଜଗରୀ ଆଲିଙ୍ଗନ। ହେଲେ ଫୁଲ ଭାବିନଥିଲା ସେହି ଘଟଣା ପରେ ତାକୁ ସବୁଦିନ ପାଇଁ ଜଳିବାକୁ ହେବ ସେ ବିଷର ଜ୍ୱାଳାରେ। ଅନେକ ଦିନ ଯାଏ ଚାଲିଲା ତଦନ୍ତର ନାଟକ। ସେତେ ଦିନ ଯାଏ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଫୁଲ। ଶେଷରେ ତଦନ୍ତ ରିପୋର୍ଟ ଆସେ, ଫୁଲକୁ କେହି ବି ଧର୍ଷଣ କରିନାହାନ୍ତି। ଯବାନ ଯବାନ ମାନଙ୍କର ମୋଟେ ବି ଭେଟ ହେଇନି ଫୁଲ ସହ। ଟିଭି, ରେଡିଓରେ ଖୁବ୍ ଜୋରରେ ପ୍ରଚାର ଚାଲିଲା ତଦନ୍ତ ରିପୋର୍ଟର। ଫୁଲ ଚୁପଚାପ ଥିଲା ନିଜ ଭିତରେ। ସେ ବୁଝିପାରୁନଥିଲା କ'ଣ ହେଉଛି ଏସବୁ। ଯଦି କେହି ବି ଦୋଷୀ ନୁହନ୍ତି ଘଟଣାରେ, ତାହେଲେ ସେଦିନ ସଞ୍ଜବେଳେ ମୋତେ ଯେଉଁମାନେ ଦଳି ମକଚି ଦେଇଥିଲେ, ସେମାନେ କିଏ? ତାହେଲେ ସତରେ କ'ଣ ବାଘ ଅଛି ଜଙ୍ଗଲରେ? ସତରେ କ'ଣ ବାଘମାନେ ଧର୍ଷଣ କରିଛନ୍ତି ମୋତେ? ଆକାଶର ତାରାକୁ ଚାହିଁ ଫୁଲ ଚିଲେଇ ଚିଲେଇ କହୁଥିଲା, ତୁ ମିଛ କହୁଥିଲୁ ଜେଜେ ବୁଢ଼ା। ଦେଖ, ଜଙ୍ଗଲରେ ବାଘ ଅଛି, ଯିଏ ମୋତେ ଧର୍ଷଣ କରିଛି, ଯିଏ ମୋତେ ଦଳି ମକଚି ଦେଇଛି। ସରକାର ମହାପ୍ରଭୁ କହୁଛି, ତଦନ୍ତ ରିପୋର୍ଟ କହୁଛି, ବାଘ ଅଛି। କିଛି ଦିନ ପରେ ପେଟ ଫୁଲିଥିଲା ଫୁଲର। ଆଶା ଦିଦି କହିଲା, ଅନ୍ତସତ୍ୱା ହେଇଛି ଫୁଲ। ନିରୋଳାରେ ବସି ପେଟରେ ହାତ ବୁଲେଇ ଫୁଲ ଭାବୁଥିଲା, କିଏ ଅଛି ପେଟ ଭିତରେ, ମଣିଷ ଛୁଆ ନା ବାଘ ଛୁଆ? ଧନ୍ୟବାଦ।